ଚଳିତ ବର୍ଷ ନିଟ୍ ରେଜଲ୍ଟକୁ ନେଇକି ପ୍ରତ୍ୟେକଟି ଛାତ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି, ଆଉ ଏହାରି ଭିତରେ ବ୍ରହ୍ମପୁରର ଦୁଇ ଜଣ ଛାତ୍ର ଆମ ସହିତ ଅଛନ୍ତି। ଆମେ ମଣ୍ଟୁ ବିଷୟଙ୍କ କଥା କହିବା, ସାଗର ସାହୁଙ୍କ କଥା କହିବା, ଦୁହିଁଙ୍କର ପରିବାର ଯଦି କଥା କହିବା ବେଶ୍ ସଂଘର୍ଷପୂର୍ଣ୍ଣ, ଆଉ ଏହାରି ଭିତରେ ସେମାନଙ୍କର ରେଜଲ୍ଟ ଏବଂ ମାର୍କ କେତେ ଆସିଛି ଏବଂ କେତେ ସଂଘର୍ଷପୂର୍ଣ୍ଣ ରହିଥିଲା ଏବଂ କେମିତି ସଫଳତା ପାଇଲେ ଆମେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ଏକ ଘରୋଇ ଅନୁଷ୍ଠାନରେ, ଆମେ ଆଲୋଚନା କରିବା। ମଣ୍ଟୁ, କେତେ ମାର୍କ ରହିଛି ଏବଂ କେମିତି ସଂଘର୍ଷ ଥିଲା? ସାର୍, ମୋର 650 ରହିଛି 720ରୁ। ଆଉ ମୋ ନାଁ ମଣ୍ଟୁ ବିଷୟ। କେଉଁଠୁ ଆସିଥିଲେ, କେମିତି, କେତେ କେତେ ବର୍ଷ ଏଠି ପାଠ ପଢ଼ିଥିଲେ ଏବଂ ପରିବାର ଯଦି କହିବା କେତେ ସଂଘର୍ଷ ଥିଲା? ସାର୍, ଆମର ବ୍ଲକ ହେଉଛି ସାନଘେମୁଣ୍ଡି, ଗ୍ରାମ ଗୁଡ଼ିଆ ପାଟନା। ଏଇଠି ମୁଁ 2 ବର୍ଷ ହେଲା ପଢ଼ୁଛି, ଆଉ ମୋର ଏଇଠି ମାର୍କ ପଛରେ ଆମ ସାର୍ମାନଙ୍କର ସବୁଠୁ ବଡ଼ ଅବଦାନ ରହିଛି। ଆଉ ମା କ'ଣ କରନ୍ତି ଗାଁରେ, ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଯଦି କଥା କହିବା କ'ଣ? ସାର୍, ମା ସ୍କୁଲରେ ରୋଷେଇ କରନ୍ତି, ପ୍ରାଇମେରୀ ସ୍କୁଲରେ, ଆଉ ବାପାଙ୍କର ପିଲାବେଳୁ ଡେଥ୍ ହେଇଛି। ଆଉ ଭାଇ ଭାଇ ସଂଘର୍ଷ କରି ପାଠ ପଢ଼ାନ୍ତି? ମା ଆଉ ମୋ ଭାଇ ମୋତେ ଆର୍ଥିକ ସହାୟତା କରନ୍ତି, ଆଉ ସବୁ ସହାୟତା। ଏତିକି ମାର୍କ ଆସିବ ବୋଲି କେବେ ଭାବିଥିଲେ ନା ଆଠୁ ଅଧିକ ଆସିବ ନା କମ୍ ଆସିବ, କ'ଣ ଭାବିଥିଲେ? ନାଇଁ, ମୁଁ କାଉଣ୍ଟ କଲାବେଳୁ ମୋର ଏତିକି ହିଁ ଆସୁଥିଲା, ଅଳ୍ପ ହିଁ ଆସୁଥିଲା। ଆଉ ମା ଯେମିତି ସଂଘର୍ଷ କରିକି ପାଠ ଆପଣଙ୍କୁ ପାଠ ପଢ଼ାଉଥିଲେ, ଆଜି ଯେଉଁ ଏଇସବୁ ରେଜଲ୍ଟ ଆସିବା ପରେ କ'ଣ ମନକୁ କ'ଣ ଆସିଲା ସେତେବେଳେ? ଖୁସି ଲାଗିଲା, ଆଉ ମା ବି ବହୁତ ଖୁସି ହେଲେ। ମା କ'ଣ କହିଲେ? ନାଇଁ, ଖୁସି ହେଲେ। ଆଉ କ'ଣ ଇଚ୍ଛା ଅଛି, କ'ଣ ଯେ ଆଗକୁ କ'ଣ କାମ କରିବା, ଆମେ କେମିତି କାମ କରିବା, କେଉଁ ଢଙ୍ଗରେ କାମ କରିବା? ଠିକରେ କାମ କରି ଲୋକମାନଙ୍କ ସେବା କରିବା ଭଲ ଭାବରେ। ଆମ ସହିତ ସାଗର ସାହୁ ଅଛନ୍ତି। ସାଗର, ଶୁଭେଚ୍ଛା ଜଣାଉଛି। ପୂର୍ବରୁ ଦିଦି ମଧ୍ୟ ଭଲ ରାଙ୍କ ରଖିଥିଲେ, ନାଇଁ କି? ମା ଜଣେ, ଯେମିତିକି ମୁଁ ଆଗରୁ ଯାହା ଜାଣିଛି, ମା ଜଣେ ମଧ୍ୟ କେଉଁଠି କାମ କରନ୍ତି, କେମିତି ସବୁ ସଂଘର୍ଷ ରହିଛି? ସଂଘର୍ଷ କହିବାକୁ ଗଲେ, ମାମା ଆମକୁ ଛୋଟବେଳରୁ, ବାବା ମରିବା ପରଠୁ ତାଙ୍କେ ମାନେ ପଢ଼ାପଢ଼ିରେ ବହୁତ ହେଲ୍ପ କରିଛନ୍ତି। ତାପରେ ମୁଁ ପ୍ଲସ୍ ଟୁ ସରିଲା ପରେ ଏଠି ମୋର 2 ବର୍ଷ କୋଚିଂ ନେଇଛି। ସାର୍ମାନେ ବହୁତ ବହୁତ ହେଲ୍ପ କରିଛନ୍ତି। ମୋର ଇଚ୍ ପ୍ରିପାରେସନରେ ସାର୍ଙ୍କ ଡାଉଟ୍ କ୍ଲିୟର ହେଉ କି ଏକ୍ଜାମରେ ହେଉ, କୌଣସି ବି ଅସୁବିଧା ହେଲେ ସାର୍ ବହୁତ ଫ୍ରେଣ୍ଡଲି ଭାବରେ ଆମକୁ ହେଲ୍ପ କରିଛନ୍ତି। ଆଉ ସାର୍ମାନଙ୍କୁ ଧନ୍ୟବାଦ ଦେବି। ଆଉ ମୋ ମାମା ତ ଛୋଟବେଳୁ ମୋତେ ଆମ ବାବାଙ୍କର ମଲା ପରଠୁ ସେ ମୋତେ କେମିତି ଭଲ ମଣିଷ କରିକି ଡକ୍ଟରଟେ କରିବା ପାଇଁ ସେଥିପାଇଁ ସେ ଚାହୁଁଥିଲେ। ଆଜି ତାଙ୍କର ଦିନ ରେଜଲ୍ଟ ବାହାରିଲା, ସେଇଦିନ ମାମା କ'ଣ କହୁଥିଲେ? ଖୁସି ଥିଲେ ବହୁତ। ତାଙ୍କ ମୋ ଦିଦି ବି ଏଇଠୁ ପଢ଼ିକିରି ପାଇଛି, ଆଉ ମୁଁ ବି ଆଜି ପାଇବାକୁ ଅଛି, ତ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଆମ ପରିବାରର ଫ୍ୟାମିଲି ମଧ୍ୟ ବି ବହୁତ ଖୁସି ଅଛନ୍ତି। ବହୁତ ଛାତ୍ରଛାତ୍ରୀମାନେ ଏମିତି ଗୋଟେ ଗରିବ ଫ୍ୟାମିଲିରୁ ଆସନ୍ତି, କିନ୍ତୁ ସେମାନଙ୍କ ରେଜଲ୍ଟ କ'ଣ ହେବ କ'ଣ ନାହିଁ ଏଇ ଗୋଟେ ଡରରେ ରହିଥାନ୍ତି, ଆର୍ଥିକ ସହାୟତା ଡର ରହିଥାନ୍ତି, ସେମାନଙ୍କୁ ସବୁ କ'ଣ କହିବ ତୁମର ଯେଉଁ ସଂଘର୍ଷ ଅଛି? ଦେଖିବାକୁ ଗଲେ ତ ପାଠପଢ଼ାଟା ପାଇଁ ଆର୍ଥିକ ହୁଏତ ବାଧକ ସାଜିପାରେ, ମାତ୍ର ସେଥିପାଇଁ ବୋଲି ମମା ଆଉ ସାର୍ମାନେ ମୋତେ ବହୁତ ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ଆଜି ଏଇ ସକ୍ସେସରେ ପହଞ୍ଚିପାରିଛି। ମାତ୍ର ଆଜିକାଲିର ମୋତେ ବହୁତ ଗରିବ ପିଲାମାନେ ମଧ୍ୟ ଅନଲାଇନ୍ରେ ପଢ଼ିକିରି ପଢ଼ୁଛନ୍ତି, ଆଉ ସେମାନେ ବି ନିଜେ ଚେଷ୍ଟା କଲେ ତାଙ୍କ ଷ୍ଟ୍ରଗଲରେ ପଢ଼ିକିରି ସେ କୃତକାର୍ଯ୍ୟ ହୋଇପାରିବ ବୋଲି ମୁଁ ଭାବୁଛି। ସେବା ତ ନିହାତି ଭାବେ କରିବ, କେମିତି ଅନେକ ଡାକ୍ତର ଅଛନ୍ତି ସେବା କରିବା ପାଇଁ, ବା ନିଟ୍ରେ ଯେଉଁମାନେ ରେଜଲ୍ଟ କରୁଛନ୍ତି ସେମାନେ ଭଲ ବି କାମ କରୁଛନ୍ତି, ତୁମମାନେ ସବୁ ମାଇଣ୍ଡରେ କ'ଣ ସେଟଅପ୍ କରିଛ ଯେ କେଉଁଭଳିଆ କାମ କଲେ ଆମକୁ ସମାଜ ମନେ ରଖିବ? ଏମିତି ତ କହିବାକୁ ଗଲେ ମୁଁ ମୋର ଆଗରୁ ଇଚ୍ଛା ଥିଲା ମୁଁ ଓଡ଼ିଶାରେ ରହିକିରି ଲୋକମାନଙ୍କର ମାନେ ସେବା କରିବା, ମୋର ମାନେ ଗୋଟେ ସେଇଟା ମାନେ ଗୋଟେ ସାଟିସ୍ଫେକ୍ସନ୍ ଗୋଟେ ସେ ଜିନିଷଟା ଆମକୁ ଏଇ ଜବ୍ରେ ମାନେ ଏଇ ପ୍ରଫେସନ୍ରେ ଆମକୁ ମିଳୁଛି। ତ ଏଇଟା ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଶାରେ ରହିକି ଲୋକମାନଙ୍କର ମାନେ ସେବା କରିବାଟା ମୋର ବହୁତ। ଇନଷ୍ଟିଚ୍ୟୁଟ୍ର ପାଠପଢ଼ା ଶୈଳୀ କେମିତି ସବୁ ଥାଏ, ମାନେ କେତେ ଭଲ ଥାଏ, କେଉଁ ଆଙ୍ଗେଲ୍ଟା ଭଲ ଲାଗେ ଆପଣମାନଙ୍କୁ? ଫାର୍ଷ୍ଟରେ ଏଠାର ଟିଚର୍ମାନେ ବହୁତ ଫ୍ରେଣ୍ଡଲି, ଆଉ ଡାଉଟ୍ ବି କ୍ଲିୟର କରନ୍ତି ଯାହା ବି ରୁହେ, ଆଉ ସାର୍ମାନେ ଆମକୁ ଭଲ ପଢ଼ାନ୍ତି। ଇନଷ୍ଟିଚ୍ୟୁଟ୍ର ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ର ଅଛୁ ଯେଉଁଠି ଆପଣ ଜାଣନ୍ତି ଯେ
दुई जन जा छात्र बापा नहांती माँ माने जो भाई भाव में संघर्ष करवर्त समय ये पाठ पढ़ुते इंस्टिट्यूटर मध्य बहुत भागीदारी रही रेजल्ट पचर आम अधिक आलोचना करने आम सहित सार अच्छा सारे गत वर्ष आम यू प्रतिक्रिया नहींलु आपणकर ये वर्ष आम देखुजु जे गोटे गरीब पर आसिक पिला पाठ पढ़ा और आपण तक दुई वर्ष रखिकी गाइड करवा आपण को स्ट्रगल हो देखो स्ट्रगल तो रे बट जो ये पिला माने जत बड़े नीट रिजल्ट करके जाउचंती बा अन्य कोथरे रिजल्ट करके जाउचंती ताहा से स्ट्रगल रो रिटर्न रे आनंद भी बहुत दोची आमे एक्चुअली 2017 रो इंस्टिट्यूट स्टार्ट कलुनी बट लास्ट दुई वर्ष होला आमे नीट पई पढ़ोउचु ता आगुरु आमे आईआईटी 45 जन आईआईटी प्रोड्यूस कर सरचु नाइजर आइजर सबूजाक आम प्रोड्यूस कर सारी लास्ट दुई वर्ष होगा आम नीट पर पढ़ेबा स्टार्ट कलु आम इनिट्यूट्र सब सार मान आम सक्सेस पाइचु आशा करुचु आम आग को भी यहाँ कंटिन्यू करूँ जिते बड़ा पिला पाई डक्टर होबे आमको भी सैटा बहुत खुशी दूसरी जमी आप इनिट्यूट रही इनिट्यूट करने पचर गोटे स्ट्रगल थाए कहीं आप यंग जेनेसन कि मिसिकट्यूट करूँगी पाक पाठ पढ़ावा गरीब फैमिली रू जो मैंने आर्थिक स्वच्छलता नई क्षेत्र में से मूँ पाठ पढ़ावा बर्ष बर्ष धरिकी से सक्सेस पाइबा ये गोटे आपण मान मुंड चिंता चिंता तो नुहे विश्वास आम करूँ कहीं आम जो 2017 रु स्टार्ट कलु आमे फर्स्ट आईआईटी पाई ही ट्राई करथिलु काहेकि आम भितर समस्ते आईआईटी गोटे टाइम रे ट्राई करके फेल होचु आम पाइपारू कि कंडीशन जो कार को सब्जेक्ट भल हुए कौटा हो पारे बट जत आम देखिलु आम मिसिकी आम सबूक सब्जेक्ट प्रोवाइड करू आम से स्ट्रगल स्टार्ट कलु कौन कह टीम देखो फर्स्ट ऑफ ऑल आमर जेहेतु वी आर द फेलर पर्सन तो गोटे कोटेसन अच्छी फेलर इज द आज्ञा फेलर इज द पिलर ऑफ सक्सेस सो आम ट्राए करूँ जहाँ आम लाइफ रे पाइनु से सब स्टूडेंट मान आखिरे देखिकी आसचु तो आमर विश्वास थिला आम टीम वर्क उपर पूरा विश्वास थिला जे आम रिजल्ट निश्चय प्रोड्यूसन कर पारिबु आ आज तो आप देखि पारछन्दि आमर इंस्टिट्यूट तीनटा पिला सक्सेस होइछन्दि तो गोटे पिला अच्छे अमृता दास 662 से दुर्भाग्यवस्थ आसीपार ना आउ मंटू बिश 650 आउ सागर साहू 623 कौन कह आम ये इनिट्यूट छात्र छात्री मान अक्लांत परिश्रम एवं आम शिक्षक मानकर डेडिकेशन जो आज ये सफलतार शीर्ष आम सब पहुँची पार्चु एवं ये आम प्रत्येक वर्ष इंटीग्रेटेड कोचिंग मध्यम सब पढ़े था जमी आम साधारणतः पे भाई था प्लस टू पर गोटे वर्ष एंट्रान्स करें ये कौन कर बेसिक फंडामेंटल क्लीयर करने दुई वर्ष पर्यंत ये जो प्लस टू पढ़ुं पिलाने से आम बेसिक फंडामेंटल क्लीयर करूँ जोद्वारा कि वन इयर से रिकवर हो पार प्लस टू पर ही जमी आम इनिट्यूट्र जे अमृता दास जे कि 662 मार्क रखिंट सेमती वन इयर्स सेफ ही रही पार निहाती भाव जमीक आम प्रतिक्रिया नौले जो भाव में पूरा इनिट्यूट्र टीम वर्क को लेकिन कम कर जहाद्वारा कि आप पूरा उदाहरण देखिले दुईज छात्र जो भाव में पूरा गरीब फैमिली पर भल रैंक रखुंजे केवल जे इनिट्यूट को लेकिन आर्थिक सहायता दरकार अच्छी यह नुह निज आड़ जो भाव में पाठ पढ़ापी से पाला रही था जहाँ को लेकिन रेजल्ट पूरा इनिट्यूट खुशी माहौल खेली जाए कैमेरा पर्सन सत्यों सहित पीतांबर नायक अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।